ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଦରିଆ, ନାଥ କାଳିଆ କେହି ନାହିଁ ତ ଭରିଆ। ସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା, ତତେ ଡାକିଲା ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ, ଯେ ଡର ଭୟ କ'ଣ ତୁ ଆମ ପାଖରେ, ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋରି ଯୋଗୁଁ ପୁରୀ ଲୋକ ଖାଇବା ଖାଇପାରନ୍ତି, ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ ସମସ୍ତେ ସମାନ, ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଭା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ, ଦେଖ କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥ କଥା କଥା। ଲେଟ୍ସ ଗୋ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଦରିଆ, ନାଥ କାଳିଆ କେହି ନାହିଁ ତ ଭରିଆ, ନାଥ କାଳିଆ ଚକା ଦରିଆ, ନାଥ କାଳିଆ। ଉଡ଼େ ପତିତ ପବନ, ସବୁଦିନ ହୁଏ ପତକା ବଦଳ।